ଯେ ପିଲା ଯେତେବେଳେ ବାହାରକୁ ଯାଏ ନା ଇନକମ୍ କରିବାକୁ ଲୋକ କୁହନ୍ତି ବା ତ ବଢ଼ିଆ ମଜା ଇନକମ୍ କରିବ ଏନ୍ଜୟ କରିବ ବାହାରେ ବୁଲିବ ଲୋକଙ୍କୁ ପଇସାଟା ଦେଖାଯାଏ କିନ୍ତୁ ସେମାନେ ଦେଖନ୍ତିନି ଯେ ୟା ପଛର କେତେ କଷ୍ଟ ଆମେ କରୁଛୁ କେତେ ଘଣ୍ଟା କାମ କରୁଛୁ କେତେ କଥା ଶୁଣିବାକୁ ପଡ଼ୁଛି ଘର ଲୋକଙ୍କ ଠାରୁ ଦୂରରେ ରହୁଛୁ ଲୋକଙ୍କୁ ତ ଖାଲି ପଇସାରେ ଇନକମ୍ ଭାଇ ପଇସା ଇନକମ୍ କରୁଛୁ ଭାଇ କେତେ କଷ୍ଟର ଇନକମ୍ ହେଉଛି ସେଇଟା କାହାକୁ ଦେଖାଯାଏନି ମନ ଦୁଃଖରେ ଥିଲେ ବି ଡ୍ୟୁଟିରୁ ଆସିଲା ପରେ ଖାଇଥାଅ ନ ଖାଇଥାଅ କାହିଁକିନା ରୋଷେଇ କରିକି ଖାଇବାକୁ ପଡ଼ିବ ନିଜେ ଟାଇମ୍ ଲାଗିବ ତ ଘର ଲୋକ କଲ୍ କଲେ ନା ହସିବାକୁ ପଡ଼ିବ ହଁ ମା ଖାଇଛି ହଁ ବାପା ଖାଇଛି କିନ୍ତୁ ସେମାନଙ୍କୁ ରିଏଲିଟି ଗୋଟେ ପିଲା ନା ପୁଅ ପିଲା କେତେବେଳେ ରିଏଲିଟି କଥାଟା କାହାରି କୁହନ୍ତିନି କହିଲେ କ'ଣ ମିଳିବ ଭାଇ ନିଜକୁ ତ ଆମକୁ ତ କରିବାକୁ ପଡ଼ିବ ତମେ କାହାକୁ କୁହ ନ କୁହ ନିଜେ ତ ଆମେ କରିବାକୁ ତ ପଡ଼ିବ ନା କିଏ କରିଦେବ କି ଆସିକି କେହି ନୁହେଁ ତ ଏମିତି କିଛି ଥାଏ ଫ୍ୟାମିଲିକୁ ଦେଖିବାକୁ ହେଲେ ଘର ଛାଡ଼ିବାକୁ ପଡ଼ିବ ନିଜ ସ୍ୱପ୍ନକୁ ବି ଆମକୁ ପଛରେ ପକାଇକି ଘର ଲୋକଙ୍କୁ ଦେଖିବାକୁ ପଡ଼ିବ ଏଇଟା ହେଉଛି ଗୋଟେ ମାନେ ପୁଅ ପିଲାର ଗୋଟେ କାହାଣୀ ଯେ ଏମିତି